ଭାଇ ଶେଷ ପ୍ରଶ୍ନ ଭାଇ, ଆପଣ କ'ଣ ପାଇଁ ଜାଣିପାରିଲେନି, କ'ଣ ପାଇଁ ଆପଣ ନିଜର କେୟାର ନେଲେନି, ଏତେ ଦେହ ଖରାପ ହେଇଗଲା ଆପଣଙ୍କର, ଲିଭର ଏମିତି ବହୁତ ମାନେ ଆପଣଙ୍କର ଖରାପ ହେଲା, କ'ଣ ପାଇଁ ଆପଣ ନିଜର କେୟାର ଠିକ୍ସେ ନେଇପାରିଲେନି? ମଧରୁ ଆରମ୍ଭ ହେଲା ପିଣ୍ଟୁ ନନ୍ଦଙ୍କ ଶରୀରରେ ରୋଗ। ସେ ଜାଣିଛନ୍ତି ତାହାଙ୍କ ଶରୀରରେ ରୋଗ ହେବାର ମୁଖ୍ୟ କାରଣ ହେଉଛି ମଧ। ପିଣ୍ଟୁ ନନ୍ଦ ଆଉ କେବେ ମଧ ପିଇବେ ନାହିଁ, କାରଣ ମଧର ପ୍ରତିଫଳ କ'ଣ ତାହା ସେ ଜାଣିବାକୁ ପାଇଲେ। ସେ ଯଦି ମଧ ପିଇବା ପୂର୍ବେ ମଧର ପ୍ରତିଫଳ କ'ଣ ତାହା ସେ ଜାଣିଥିଲେ, ହୁଏତ ସେ କେବେ ଆଉ ମଧ ପିଇନଥାନ୍ତି, ହୁଏତ ସେ ଆଉ କେବେ ମଧ ଛୁଇଁନଥାନ୍ତି। ପିଣ୍ଟୁ ନନ୍ଦ ମଧକୁ ସୁଖ ଶାନ୍ତି ଆନନ୍ଦ ଦେବ ବୋଲି ଫିଉଥିଲେ, କିନ୍ତୁ ଶେଷରେ ସେ ରୋଗ ପାଇଲେ। ଶେଷରେ ସେହି ମଧ ପିଣ୍ଟୁ ନନ୍ଦଙ୍କୁ ହସ୍ପିଟାଲରେ ପକାଇଲା। ମନେ ହେଉଛି ପିଣ୍ଟୁ ନନ୍ଦ ହସ୍ପିଟାଲରୁ ଆରୋଗ୍ୟ ହୋଇପାରିଲେ, ସ୍ୱାସ୍ଥ୍ୟତ ହୋଇପାରିଲେ ସେ ହୁଏତ ଆଉ କେବେ ମଧ ପିଇବେ ନାହିଁ, କାରଣ ମଧ ଦେଇଛି ପିଣ୍ଟୁ ନନ୍ଦଙ୍କୁ ଧୋକା। ସେ ଯେଉଁ ମଦଠାରୁ ସୁଖ ଶାନ୍ତି ଆନନ୍ଦ ପାଇବାର ଆଶା ରଖିଥିଲେ, କିନ୍ତୁ ଶେଷରେ ସେହି ପିଣ୍ଟୁ ନନ୍ଦଙ୍କ ସମସ୍ତ ସୁଖ ଶାନ୍ତି ଆନନ୍ଦକୁ ଚଢ଼େଇ ନେଇଛି ମଧ। ଯଦି ବା ପିଣ୍ଟୁ ନନ୍ଦ ସ୍ୱାସ୍ଥ୍ୟତ ହୋଇ ଆଉ ଥରେ ଯଦି ମଧ ପିଇବେ, ତାହାହେଲେ ସେ ମରିବା ପାଇଁ ହିଁ ପିଇବେ। ପ୍ରିୟ ବନ୍ଧୁ, ଯଦି ଆପଣ ମଧ ପିଉଛନ୍ତି, ନିଶାଦ୍ରବ୍ୟ ସେବନ କରୁଛନ୍ତି, ତାହାହେଲେ ସାବଧାନ, ଆପଣ ଶୀଘ୍ର ସେହି ମଦରୁ ସେହି ନିଶାରୁ ଦୂରେଇ ରୁହନ୍ତୁ, କାରଣ ଯଦି ଆପଣ ମଧକୁ ପ୍ରେମ କରିବେ, ମଦକୁ ନିଜର କରିବେ ଏବଂ ମଦ ସହ ବନ୍ଧୁତା କରିବେ, ତାହାହେଲେ ଦିନେ ନା ଦିନେ ସେହି ମଧ ଆପଣଙ୍କୁ ମାରିବ, ଦିନେ ନା ଦିନେ ସେହି ମଧ ଆପଣଙ୍କୁ ଧୋକା ଦେବ ଏବଂ ସେହି ମଧ ଆପଣଙ୍କୁ ବିଭିନ୍ନ ରୋଗରେ, ବିଭିନ୍ନ ସମସ୍ୟାରେ ଓ ବିଭିନ୍ନ ଅଭାବରେ ପକାଇବ। ଏଣୁ ଆଜିଠାରୁ ହିଁ ମଧରୁ ଓ ନିଶାଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ପ୍ରିୟ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହାହେଲେ ଲାଇକ୍, ଶେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଏହିପରି ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ସତର୍କ ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।